नमस्कार खोला कथा को स्वागत करुच्ची मु मनोरंजन दर्शक बंधु किछि जगारे किछि दलर सत्ता न थाए किछि लोक बाहरंती एवं विरोधी सहित लड़ती दल को गढ़ती किंतु जदि निर्वाचन पूर्वर विरोधी जाकि मुखिया गेल्हा पुह हे से माने करिबे कौन बास एतिके नै सुंदरगढ़ गड़बड़ पूरा प्रसंग को नहीं आलोचना करने आज खोला कथार हॉट सीट रे गत कालीर बीजेडी नेत्री आजीर बीजेपी विधायिका प्रार्थी श्रीमती कुसुम टेटे श्रीमती टेटे खोला कथा को स्वागत सागुआ दल पाई काम करथिले गेरुआ दल पाई वोट मागिबे ठीक अड़ुआ लगे नी बहुत अड़ुआ अच्छी कौन अड़ुआ अच्छी कौन अड़ुआ कहले जेहेतु मु 2014 रे फास्ट आसली आउ जाओ माननीय मुख्यमंत्री नवीन पट्टनायक महोदय टिकट दे थिले हारीगली किछि रे किंतु मु जेते बेले हारला परे भी मु भाबिली मु हारिनी काहे कि जेते बेले हारी कि मु ठिया हेली सेते बेले लोक मते कागज पत्र धरेले अमर ये काम होइनी अमर ये काम होइनी तो सेटा अवश्य ना हां सेटा स्वाभाविक तापर मु काम करली मते भी समता दायित्व दिया गला पार्टी तरफरु तापर एपटे कहिले जे ना अमर विधायक हारिला वाला भी अमर विधायक आउ जीतिला वाला भी अमर विधायक ये पार्टी कहिथिले हां पार्टी ये प्रकार कॉन्फिडेंस हां कॉन्फिडेंस दैथिले मते भी बहुत भलो लागला से वार्डटा जा हो हारिला वाला रो भी सही ये टा रखु छंती सही इंपोर्टेंस रो छी गुरुत्व रो छी हां तापर मु मोर जान जीवन लगे देली दल आपन को ऊपर विश्वास करथिला 2014 रे टिकट देथिला आपन कर काम होतला सरकारी स्तर रे तापर दल अन्यान अनुसंगिक सुविधा सुजोग आपन को जगे देउतला सांगठनिक दृष्टि रु केवल दल जदि नदला एथर टिकट टिके नदला एथिरे आपन रुसि गले मोर परिश्रम एपटे रहिला मु दिन राति खटिछि जोटा कि शीत केमतिया हुए मु जानी पारिनि खरा केमतिया हैला मु जानिनि वर्षा केमतिया हैला जानिनि मु दिन भी छता धरिनि एमिति बुलिछि जो आपन कहउछन्ति आपन जाडा सोइछन्ति हां खरा सोइछन्ति वर्षा रे तिंति छन्ति दल चिन्हलानि से बाद लोक चिन्हिछन्ति किंतु दल चिन्हि पारले केवल टिकट टिए नदला टिकट देलेनि सेटा कथा अलगा रहिला लोकंकर जो थिला लोक चाहि थिले आपनको टार्गेट टिकट जहा को दिया गला तांको विरोध रे आपन लढाई करतुले तेनु आपनको बाधिला ये कि सेटा भी अछि काहे कि ना जेहेतु मु 5 वर्ष तांको विरोध रे मु कहि आसी छि से मद बिजनेसमैन आमो एरिया जोगेश सिंह हां से भलिया गुरुतर अभिजोग आपन आनछन जोगेश सिंह को विरोध रे अरे रियल जिनिसटा अभिजोग सेवा मद ये करछंती बिजनेस करछंती सरकार जदि मदर लाइसेंस देले आउ जने जदि लाइसेंस प्राप्त करी मद व्यवसाय कला सेतिर दोष कोन तो सेई मदटा हे तो गा गा पोसुची ना आउ अलगा कोठो आसुची तो आपनकर अभिजोग होची से जने नेता है कि मद व्यवसाय करछंती मोर अभिजोग नै पब्लिक रो अभिजोग पब्लिक सोमवार को सोमवार ग्रीवांस हुए कलेक्टर रंक पाखरे ग्रीवांस पड़े तापरे आमे भी जेते बेले जाउछु गां गंडा सेते बेले डायरेक्ट अमर महिला बाहरु छंती आमका कोनोसी भाषण एथि दरकार नै अमर मद केमता बंद हबो आपण करि पारिबे कि मते एई चैलेंज देउ छंती मु कोन कहुथिबि आपण चिंता करबे बंद हिजिबो मद बंद हबो कि नै सेटा त मु कहि पारिबिनि किंतु अमर रहिबो किंतु तांको ऊपर आपण जांको विरोध रे गुरुतर अभिजोग अन छंती तांको ऊपर दल विश्वास कला करिबो सेटा त दल कहुछि जे जार जितिबार संभावना अधिक थिबो ताकु टिकट दिया जिवो दल को टाइप रो विश्वास आस्था करला सेटा जदि कहिबे मु ता किछि दिन आगरु मासे आगरु मु सुनि आसी छि जे मोर डीआईबी एक जो रिपोर्ट टाइप नंबर अछि डीआईबी माने डिस्ट्रिक्ट इंटेलिजेंस हां हां पुलिस रो गोइंदा हां सब एक नंबर अछि कहि मु सुनि छि भाई पुलिस गोइंदा को व्यवहार करा जाय करा जाय कोन मु जानिनि किंतु सेटा अछि कहि कि मते के कहितला सर थर्ड फ्लोर रही चर्चा चली थिला थर्ड फ्लोर रे आपन उपस्थिति रे हां कोआ जउतला जे गोइंदा रिपोर्ट आपन सपक्ष रे छि तो गोइंदा रिपोर्ट जाई कि थर्ड फ्लोर रे पहुंचु छि पुलिस रो गोइंदा राजनीति पई काम करू छि सरकारी दल पई काम करू छि के करू थिला कान कोन मु जानिनी किंतु मु जउटा सुनिली तापर मु कहली तांकू डायरेक्ट जदी मोर सरकारी विभाग रे उभी जदी मोर
यदि एक नंबर अच्छी आपण सरकारी जो हिसाब रे आपण कर जो सिस्टम कर गोइंदा तथ्य अनुसार जदि एक नंबर सेटा जदि अच्छी आपण सेही हिसाब रे यदि आपण टिकट ता दउ छंती ताले से माध्यम रे करंतु जदि राजनीति आपण करिवे ताले मते ठीक लागिबनी मते भी राजनीति करी आसे जे जोगेश सिंह कर भी दबदबा अछि तांकर भी कार्ति अछि दबदबा कहले आ कोन कहिबी मते कहि आसी छि कोन आंती ये तो खोला कथा खोली के कोन आंती से बदे आ लडू नाहंती की लडू छि तांकर पई नवदास लडू छन हां आ कोन कोआ जो पांचटा सीट परा से किनी कि नै छंती कोन सीट किना होई आ एटा तो सेई प्रकार हे गेल ये को बढ़िया कथा कहू छथि सीट किना जाय सेई प्रकार हला बोली तो मते भारी दुख को प्रकार हला खोली कि कहू नांती को प्रकार हला हमर जो राजनीति रो जो हमर ये थिले तांको पाखोडा को मु गली जे जहा दायित्व रे थिले के दायित्व रे थिले थिले म त ना कहिबिनी दायित्व रे थिले खोला कथा खोली कि ना कहू नांती के दायित्व रे थिले कहा पाखो को जाइथिले कहा पाखरे हारी करथिले कहा पाखरे गुहारी करथिले को मु गली आ कहली तृतीय महला गली सेडी के आपण राजनीति जे आपणकर दलीय लोकन कहले ना प्रशासनिक बाबू को कहले प्रशासन को भी कहि छी आ हमर राजनीति अच्छा दलीय कथा प्रशासन भी बुझंती प्रशासनिक बाबू भी बुझंती समस्त दलीय कथा आ मु से कथा को पचारली आपण किंतु ना कहिबेनी काहा को कहि मोर मोर सेठी आपण ना कहिबेनी काहा को हरि गारी कहले भय अछि आपण माने भी जानि छंती से थर्ड फ्लोर के रहंती तृतीय महला रे समस्त जानि छंती आ कोन कहबा सेटा तो सेटा मु कहली जे मो टिकट ता कोन तापर से कहले ना ठीक अछि सेटा तो सार बुझिबे कहले सार तो सार आपण माने सार आ कोठी आ सार मु सेया कहली का को कहली सेठी ही कहली जोठी मु पचारली उत्तर आसीबा कोन हमर जते बेले रिपोर्टिंग करा गला सेते बेले सुंदरगढ़ 30 टा जिला भितरु 30 सुंदरगढ़ एक नंबर हला सेटा भी मते बाहासपट मारला भले मते ताली समस्त देले सेठी जति कि थिले जे सबसे देले उत्तर कोन मिलतिला उत्तर तापर मिलला सेया जे मु आउ किछि करि पारिबिनी पांचटा सीट मु हाथ रे नाही मते क्षमा करबे हाथ जोडिले तापर के सेई प्रशासनिक बाबू जणक हां तापर मु कहली काहे कि सर सेमते हला ना सेटा नवदास रो हाथ रे अछि तापर मते बहुत खराब लागिला जे आपण 20 वर्षर गोटे राजनीति शासनटा गोटे आपण गोटे काली जणे आसीथिबा लोक को पाखरे आपण बिक्री हे गले को पाँचटा सीट नवदास कहतरे झारसुगुडा सुंदरगढ़ ब्रजराजनगर हमर रेंगाली कुचिंडा ए एती कि पाँचटा सीटा मो हातरे आउ नाही आपण सेटा कहंतु नाही अलगा कोटा नेबे हेले कहंतु आपण को ऑप्शन दिया जाइथि हां आपण कोन पक्षरा पई कोआ जाइतिला कहुथिले किंतु मु कहली मु गोटे जगह रे खेत हलो करथिबी आ गोटे रे मु धान बुणीबा केमति जिबी को हिसाब रो को न्याय एटा हला मु कहली सीधा ना सेमते हबो ने ना आपण को थरोटी आपण नवदास सहित कथा हिथिले जेतु नवदास मध्ये हे आपण को दल रो नेता आपण दल रे बिचो आगुरु कथा हिथिला किंतु सेमते केबे एमते ई कथा हेनी कि एमिता करिवे कहि हम जान नथिले से बिजेडी को आसला पर कथा हिथिले हां सुंदरगढ़ भोटर को कथा अपन चिंता करिवे एबे देखंतु जे कांग्रेस रो विधायक थिले से बिजेडी रे जे बिजेडी रे नेत्री थिले से बीजेपी रे एबे कांग्रेस रे नुआ चेहरा भोटर कंफ्यूज हेबे नि त पूरा कंफ्यूज हेबे भोटर कंफ्यूज हेबे एबे जल कंफ्यूज हेले आपन को महंगा पड़िबो नि त त्या होबनि काहे कि मते सब देखि थिले मु को टाइप रो तांको काम करथिली आउ तांकर विश्वास अछि जे जणे हारी कि यदि 5 वर्ष हम गां घर आसीला तो से ही हमर नेता कुसुम टेटे रो से दम अछि जे बीजेपी टिकट निर्वाचन जितिबे आज्ञा दम अछि अछि जितिबे आज्ञा बीजेडी विरोध रे जितिबे हां कांग्रेस को मात देबे हां मैडम टेटे आपन को दल टिकट सिना न देला किंतु दल तो थैथान करथिला सुंदरगढ़ स्वतंत्र उन्नयन परिषद रो आपन को अध्यक्ष करा जाइथिला से दायित्व निभेलेनी ना सेटा मते कोआ गला मु सेते बेले ही पचारली ये आपण कोन मते थैथान करबा पई माने पदटा दिया हिछि ना कोन ना ना सेमत्या कथा नु हो सेटा किछि पैसा बळी जाय छे आ आपण सेटा टिक करि दियंतु सेठी न हले इलेक्शन आसु छि पैसा त रही जीव कहले ठीक अछि मु करिकि देखेबी आपणकर काम तापर से कहले शीघ्र करके
ସାରିବେ କହିଲେ। ମୁଁ ତାଙ୍କର ସେଇ ମାସେ ଭିତରେ ମୁଁ କରିକି ଦେଖେଇଲି। ତାପରେ ସେ ମୁଁ କହିଲି ଯଦି ସେଇଆ ମୁଁ ଆଉ ଥରେ ରିପିଟ୍ କଲି ସେଇ କଥା, ନା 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 ସେଟା ଅଲଗା ଏଟା ଅଲଗା, ଆପଣ ଚିନ୍ତା କରନ୍ତୁ। ତ ଆପଣ କ'ଣ କହୁଛନ୍ତି ଶେଷ ପର୍ଯ୍ୟନ୍ତ ଏ ଯେଉଁ ଟିକେଟ୍ ରେସ୍ରେ ଆପଣଙ୍କ ନାଁକୁ ଯୋଡ଼ା ଯାଉଥିଲା, ହଁ, ଆପଣଙ୍କୁ କୁହାଯାଉନଥିଲା ଯେ ଆପଣଙ୍କୁ ଟିକେଟ୍ ମିଳିବନି? ହଁ, ନା କେବେ କହୁନା। ତାହେଲେ କେମିତି ଖବର ପାଇଲେ? ଯୋଉଦିନ ବାହାରିଲା ପରା ସେଇଦିନ ହିଁ ଜାଣିଲି। ହଁ, ଆଗରୁ ଆପଣ ସୁରା ଆଗ ଦିନ ମୁଁ ପଚାରିଛି, ମୁଁ ଆଗ ଦିନ ପଚାରିଛି ଯେ ଆଜ୍ଞା ମୋରଟା କ'ଣ ଆପଣ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଗୋଟିଏ ଗୋଟିଏ ଅବଜର୍ଭର ଦେଇଥିଲା। ଆଜ୍ଞା, ଆପଣଙ୍କ ଅବଜର୍ଭର ଥିଲେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ସେ ଯାଉଥିବେ ନିୟମିତ ଦଳ ଜିଲ୍ଲାକୁ ଯାଉଥିବେ, ଗସ୍ତ କରୁଥିବେ, ଆପଣଙ୍କ ସହିତ ଆଲୋଚନା ହଉଥିବ। ସେ ଆଲୋଚନା ସମୟରେ କେବେ କହିନାହାନ୍ତି ଯେ ଯୋଗେଶ ସିଂ ଆମ ଦଳକୁ ଆସିବେ, ତାଙ୍କୁ ପ୍ରାର୍ଥୀ କରାଯିବ? ଆମେ ଓଲଟା ତାଙ୍କୁ କ୍ୱେଶ୍ଚିନ୍ କରୁଥିଲୁ ଯେ କ'ଣ ସାର୍ ଯୋଗେଶ ସିଂ ଆସୁଛନ୍ତି କହିକି ଆମେ ଶୁଣିବାକୁ ପାଉଛୁ, କେତେ ଦୂର ସତ ନା? ମୋତେ ତ କହିନାହାନ୍ତି, ଯେତେ ଦିନ ପଚାରିଲୁ ନା ମୋତେ କିଛି ଜଣା ନାହିଁ। ଯଦି ସେ ଆସିଲେ ମୋତେ କହିବେନି କି? ଏଇଟା ସେ କହୁଥିଲେ। ଆପଣ କେବେ ଜାଣିଲେ ଯେ ଯୋଗେଶ ସିଂ ଦଳକୁ ଆସୁଛନ୍ତି? ଯୋଉଦିନ ଜଏନ୍ କଲେ ସେଦିନ ତା ସେଦିନ ବି ମୁଁ ଜାଣିନଥିଲି। ଏଇଟା ବି ଆଉ ଗୋଟେ କଥା ରହିଲା, ଦେଖନ୍ତୁ ଯୋଉଦିନ ମୁଁ ଏଇ ଭୁବନେଶ୍ୱରରେ ଥିଲି, ମୁଁ ଏଇ ଭୁବନେଶ୍ୱରରେ ଥିଲି ସେଇଦିନ ବି ମୋତେ ଜଣା ହେଲାନି। କିନ୍ତୁ ଯୋଗେଶ ସିଂ ଆସିବା ଆଗରୁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ଆଲୋଚନା ହେଇଛି? ନା ନା ଟୋଟାଲ ନାହିଁ, ଟୋଟାଲି ହୋଇନାହିଁ। ସିଧାସଳଖ ଯାଇକି ଯୋଗେଶ ସିଂ ଜଏନ୍ କରିଛନ୍ତି? ଜଏନ୍ କରିଛନ୍ତି ନା, ମୋତେ ସେ ବି କହିନାହାନ୍ତି ଯେ କୁସୁମ ମୁଁ କାଲି ଜଏନ୍ କରୁଛି ଆସ, ପଦବୀ କହିନି ନା ମୋତେ। ଯେ ଆମର ଆପଣଙ୍କ ଭିତରେ ଏତେ କ୍ଷୋଭ ଅଛି, ଏତେ ଦୁଃଖ ଅଛି, ଦଳର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେନି ଦିନଟି? ଲାଷ୍ଟରେ ଯେତେବେଳେ ମୁଁ ସେଇଟା କ୍ୱେଶ୍ଚିନ୍ କଲି, ନନ୍ଦ ସାର୍କୁ ବି କହିଲି, ଆଉ ପ୍ରଶାନ୍ତ ଥିଲେ, ଏଇଟା ତ ପରମ୍ପରା କ'ଣ କରିବା କହିଲେ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି? ନା, ମୋତେ ଭେଟିବାକୁ ଦେଲେ ନାହିଁ, ଆପଣଙ୍କୁ ସୁଯୋଗ ଦେଲେନି? ନା। କିଏ ଅଟକାଇଲେ ଆପଣଙ୍କୁ? ସେଠି ସେଇ ଆମର ଯେଉଁ ରାଜନୀତିର ପ୍ରଶାସକ ମାନେ ଥିଲେ, ଯେଉଁ ସେମାନେ ଆପଣଙ୍କୁ ଅଟକାଇ ଦେଲେ? ହଁ, କହିଲେ ଏବେ ଆଉ ହେବନି, ମିଟିଂ ଚାଲୁଛି କହିଲେ। ନୁହେଁ, ମୁଁ କହିଲି 5 ମିନିଟ୍ ସାର୍ ଆଉ ମୁଁ ଭେଟ ହେଇଥାନ୍ତି କହିଲେ। ନା ନା, ଏବେ ତ ହେବନି କହିଲେ। ସତରେ ସୁନ୍ଦରଗଡ଼ରେ ଆପଣଙ୍କ ଉପରେ ଦଳ ସିନା ଆସ୍ଥା କଲାନି? ନା ସୁନ୍ଦରଗଡ଼ରେ ନେତା ନଥିଲେ, କ'ଣ ପାଇଁ ନେତାଙ୍କୁ ଆମଦାନୀ କରାଗଲା? ନା ଆ ପଛରେ ଅନ୍ୟ କିଛି କାରଣ ଅଛି? କୋଲ୍ଡ ମାଇନ୍ସ ରୋଷେଇଟା ସମସ୍ତଙ୍କ ନଜର ପଡ଼ିଛି ଆଉ। ସୁନ୍ଦରଗଡ଼ର କୋଇଲା ଖଣି ଉପରେ ରାଜନେତାଙ୍କ ଆଖି, ତାକୁ ନେଇକି ରାଜନୀତି ପୁରା, ତାକୁ ନେଇକି ସୁନ୍ଦରଗଡ଼ରେ ଗଡ଼ବଡ଼ ପୁରା ଗଡ଼ବଡ଼। ଆଧାର କ'ଣ, କେମିତି ଜାଣିଲେ? ସେଇଟା ବା କୋଲ୍ଡ କରିଡ଼ର ପାଇଁ ସେଇଟା 5ଟା ସିଟା ରଖାଗଲା, ସେଇଟା ରାଜନୀତିର କୋଇଲା କରିଡ଼ର, ତାର ଦାୟିତ୍ୱ ବୁଝିବେ ନବ ଦାସ। ଲାଗିକି ରହିଥିବା ସଂଲକ୍ଷଣ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଟିକେଟ୍ରେ କୋଇଲା ଖଣିର କ'ଣ ସମ୍ପର୍କ? ସେଇଠୁ ଯେଉଁମାନେ ନିର୍ବାଚନ ଲଢ଼ିବେ ସେମାନେ କ'ଣ କୋଇଲା ବ୍ୟବସାୟୀ? କୁସୁମ ଟେଟେ କ'ଣ ଜଣେ କୋଇଲା ବ୍ୟବସାୟୀ? ନା ନା, ସେଇଟା ତ ମୋ ନିଜ ଗଡ଼, ହଁ, ମୋ ନିଜ ଗାଁ, ନିଜ ଘର। ଆଉ କ'ଣ ଯୋଗେଶ ସିଂ ବାହାରୁ ଆସିଛନ୍ତି? ବାହାରୁ ନୁହନ୍ତି, ହେଲେ ବି ସେଠି ତାଙ୍କ ପଛରେ ଆଉ ଜଣେ ବା କିଏ, ନବ ଦାସ ଆଉ କ'ଣ। ଆପଣ ଗୋଟେ ଗଣମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଆ ପଛରେ ଗୋଟେ ସିଣ୍ଡିକେଟ୍ କାମ କରୁଛି, ସେ ସିଣ୍ଡିକେଟ୍ରେ କିଏ କିଏ ଅଛନ୍ତି, ତାର ମୁଖିଆ କିଏ? ସେଇ ଥାର୍ଡ଼ ଫ୍ଲୋର, ଆଉ ଥାର୍ଡ଼ ଫ୍ଲୋରରୁ ପରିଚାଳିତ ହେଉଛି ସିଣ୍ଡିକେଟ୍। ସିଣ୍ଡିକେଟ୍ର ମୁଖିଆ କିଏ ଆପଣମାନେ ବି ଜାଣିଛନ୍ତି ସେଇଟା ଆଉ। କିନ୍ତୁ ଅଭିଯୋଗ ଆପଣ ଆଣିଛନ୍ତି ନା, କେବଳ ଅଭିଯୋଗ ଆଣିଲେ ହେବନି, ଆପଣ ସାମ୍ନାରେ ତଥ୍ୟ ଦେବାକୁ ପଡ଼ିବ, ସତ୍ୟ ଦେବାକୁ ପଡ଼ିବ ଏବଂ ଆଧାରରେ କହିବାକୁ ପଡ଼ିବ। ଏବେ ମୁଁ ତ ଯେମିତିଆ ଶୁଣିଲି, ଯଦି ଏମିତିଆ କଥା ତାହେଲେ ଥାର୍ଡ଼ ଫ୍ଲୋର ନବ ଦାସ ରଣ୍ଡରରେ କାମ କରିଲା ଭଳିଆ। ଇଏ ତ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି, ଆଉ କ'ଣ? ଆପଣ ଅନ୍ୟ ବି ଅଭିଯୋଗ ଆଣିଥିଲେ ଯେ ସେଇଠି ଖଣି ମାଫିଆ, କୋଇଲା ମାଫିଆ ରାଜନୀତିରେ ସକ୍ରିୟ ଅଛନ୍ତି ସେଇମାନେ ହିଁ। କିନ୍ତୁ ଏ ସବୁ କଥା ଆପଣ ଯେମିତି କହୁଛନ୍ତି, ଆପଣ କିନ୍ତୁ କୌଣସି ଦୋଷ ମୁଖ୍ୟମନ୍ତ୍ରୀଙ୍କୁ ଦେଉନାହାନ୍ତି। ତେଣୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ ଏ କଥା ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଜଣାଇଲେନି? ଆମର ଯୋଉ ରାଜନୀତିର ଯୋଉ ସଚିବ ମାନେ ଅଛନ୍ତି ସେମାନେ ମୋତେ ଅଟକେଇଲେ, ମୋତେ ପଶିବାକୁ ଦଳ ପାଇଁ ଆପଣ ଲୁହ ଦେଇଥିଲେ, ଲହୁ ଦେଇଥିଲେ, ବର୍ଷା ଶୀତ ଖରା ସବୁ ସହିକି କାମ କରିଥିଲେ, ଶେଷରେ ଦଳ ମୁଖିଆଙ୍କୁ ଟିକେ ଗୁହାରି କରିପାରିଲେନି? ମୁଁ ଗୁହାରିବା ପାଇଁ ଯାଉଥିଲି, ମୁଁ 3 ଦିନ ମୁଁ ୱେଟ୍ କଲି,
କିନ୍ତୁ ତିନି ଦିନ ହିଁ ମୋତେ ନବୀନ ନିବାସକୁ ଯାଉଥିଲେ, ହଁ ଆପଣ ଭେଟିପାରିଲେନି, ମୋତେ ଭେଟିବା ଭାବିଥିଲେନି, ଯେଉଁ ଦଳ ପାଇଁ ଆପଣ ଲୁହ ଲହୁ ଦେଇକି କାମ କରୁଛନ୍ତି, ଗୋଟିଏ ଦିନ ଆସିବ ଯେ ଦଳ ମୁଖିଆଙ୍କ ଘରୁ ଆପଣଙ୍କୁ ଚପରାସି ବାଟ ରୋକିବ, ବାଟରେ ରୋକୁଛନ୍ତି, ଇଏ କେବେ ଭାବିଥିଲେ? ସେଇଟା ଆଶ୍ଚର୍ଯ୍ୟ ଲାଗେ, ବହୁତ ସେଦିନ ଦେଖିଲେ ଦେଖିଲି, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି, ନା ଆଶା ଅଛି ଆପଣଙ୍କର? ମୁଖ୍ୟମନ୍ତ୍ରୀ ଜାଣିଥିଲେ ସମାଧାନ ହେଇଥାନ୍ତା, ହୋଇଥାନ୍ତା, ହୋଇଥାନ୍ତା, ଆଗରୁ କେବେ ମୁଖ୍ୟମନ୍ତ୍ରୀ ସହିତ ଭେଟ ହେଇଥିଲା, କଥା ହେଇଥିଲେ? ଯେଉଁଦିନ ମୋତେ ଏଇ ଯେଉଁ ଚେୟାରପର୍ସନ୍ ଦେଇଥିଲେ ସେଦିନ ଖାଲି ମୁଁ ଭେଟ ହେଇଥିଲି, ସାର୍ ମୋତେ ଖାଲି କହିଲେ ଯେ କାମ କରନ୍ତୁ। ତାହେଲେ ଆପଣ ଆପଣଙ୍କର ଇସ୍ତଫା କାହାକୁ ଦେଇକି ଆସିଲେ, ଯଦି ଆପଣ ଦଳର ମୁଖିଆଙ୍କୁ ଭେଟିନାହାନ୍ତି, ଇସ୍ତଫାର ତ ଗୋଟେ ଫର୍ମାଲିଟିସ୍ ଅଛି, ଆପଣ କାହାକୁ ଦେଇକି ଆସିଲେ? ବବି ଦାସ ସାର୍ଙ୍କୁ ଦେଇକି ଆସିଲେ। ବବି ଦାସଙ୍କୁ ଇସ୍ତଫା ଦେଲେ? ବବି ଦାସ ଦଳର କ'ଣ ସେଇ ପଦପଦବୀରେ ଅଛନ୍ତି? ପ୍ରଣବ ପ୍ରକାଶ ଦାସ ତ, ସିଏ କ'ଣ ସେଇ ପଦପଦବୀରେ ଅଛନ୍ତି ଯାହାକୁ ଇସ୍ତଫା ଆପଣ ଦେଇପାରିବେ? ଇସ୍ତଫାର ଗୋଟେ ଫର୍ମାଲିଟିସ୍ ଅଛି ନା ନାହିଁ? ସେ ଯେହେତୁ ମୋତେ ଯେଉଁଦିନ ଡାକିକି ନେଇଥିଲେ, ଆଉ ମୋତେ ଥାର୍ଡ଼ ଫ୍ଲୋର୍ରେ ନେଇକି ସବୁ କାଗଜପତ୍ର ଯେମିତିଆ କରିବା କଥା ସେଟା ସବୁ କରିଥିଲେ, ମୁଁ ତାଙ୍କୁ ହିଁ ପାଇଲି ଆଉ ତାଙ୍କୁ ହିଁ କହିଲି, ତାଙ୍କୁ ଇସ୍ତଫା ପତ୍ର ଦେଇକି ପଳେଇ ଦେଇକି ଆସିଲେ। ସେ କହିଲେନି କେବେ ଯେ ଚାଲ ମୁଖ୍ୟମନ୍ତ୍ରୀ ଗୋଟେ ଦେଖା କର? ନା କହିଲେନି, ସେ ଖାଲି ଅପେକ୍ଷା କରନ୍ତୁ। ଆଉ ମୁଁ ତାଙ୍କୁ ବି ପଚାରିଲି, ସାର୍ ମୋ କ'ଣ ଆପଣ ଟିକେ କହିଲେ, କହିଲା ବେଳକୁ ନା ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ଅଛି। ମ୍ୟାଡ଼ାମ୍, ସେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା, କିଏ କିଏ ସେ ବୈଠକରେ ଥିଲେ ଏବଂ କ'ଣ ସବୁ ବୈଠକ ହେଇଥିଲା? ସେ ବୈଠକରେ ଆମର ଅବଜର୍ଭର ସାଂସଦ ପ୍ରଶାନ୍ତ ନନ୍ଦ ସାର୍ ଥିଲେ, ଆଉ ବବି ଦାସ ସାର୍ ଯାଇଥିଲେ, ପ୍ରଣବ ପ୍ରକାଶ ଦାସ। ଆଉ ସେଠି ବୈଠକ ହେଲା, ଏଇ ଆମର ଟିକେଟ୍ କ'ଣ ବୈଠକ ହେଉଥିଲା ଯେ ବାହାରୁ ତାଲା ପକାଯାଇଥିଲା, ଏମିତି କ'ଣ ବୈଠକ ଚାଲିଥିଲା ବାହାରେ ଗେଟ୍ରେ ତାଲା ପକାଯାଇଥିଲା, କ'ଣ ପାଇଁ? କ'ଣ ପାଇଁ କହିଲେ, ସେଟା ସେମିତିଆ ଯେତେବେଳେ ଆମର ଠିକ୍ ଥିଲା କଥାବାର୍ତ୍ତା ସବୁ, ଆମର କର୍ମୀମାନଙ୍କର କଥା ସବୁ ଶୁଣି ସାରିଲେ, ତାପରେ ତାଙ୍କର ଯେତେବେଳେ ବକ୍ତବ୍ୟ ଆରମ୍ଭ ହେଲା ସେତେବେଳେ କହିଲେ ଯେ ତାଙ୍କ ନିଜର ଏକ୍ଜାମ୍ପଲ୍ଟା ଦେଲେ, ମୋ ବାବା ଅଛନ୍ତି କୋରେଇରେ ଥିଲେ ଆଉ ମୋତେ ଦିଆଗଲା ଯାଜପୁର, ତ କ'ଣ ମୁଁ କ'ଣ କରିପାରିଲିନି କି, ନା ଆଉ କ'ଣ ମୋର ଆଉ କିଛି ଥିଲା କି, ଏଇ ପ୍ରକାର କହିଲେ। ସେତେବେଳେ ଲୋକ ଇଏ ହେଇଗଲେ ଯେ ନା ଆମକୁ ବି ସେମିତି ବବି ଦାସ କହିଥିଲେ, ହଁ ଆମକୁ ବି ଏଇଟା ମାନେ ଅଲଗା ଜାଗାକୁ ଠେଲାଯିବ କହିକି ସେଟା କର୍ମୀମାନେ ଆଭାସ ପାଇଲା ପରେ ସେଠୁ ଆଉ କର୍ମୀ ଆଉ ଶୁଣିଲେ ନାହିଁ ଆମକୁ ବି ଏମିତିଆ କରାହବ, କାହିଁକିନା ଏ କଥାଟା ଆଗରୁ ଟିକେ କୁହୁଲୁଥିଲା ବୋଲେ ସେଇ ଜାଗାରେ ଠିକ୍ ସେଇ ପଦଟା ପଡ଼ିଲା, ଆଉ ତ କର୍ମୀ ପୁରା ଇଏ ହେଇଗଲେ। ଆଉ ସେଟା କହିଲେ ନା ଏମିତି ଚଳିବ ନାହିଁ, ଏମିତି ହବ ନାହିଁ, ଆମେ ଯେଉଁଠି ଆମର କାମ କରିଛୁ ସେଇଠି ଆମକୁ ଦିଆଯାଉ। ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଲା ଯେ ସେ ଅଞ୍ଚଳର ଦାୟିତ୍ୱ ନବଦାସକୁ ଦିଆଯିବ, ନବଦାସ ସଂଗଠିତ କରିବେ ଦଳକୁ, ଦଳ କିଭଳି ଭାବରେ ମଜବୁତ ହେବ, କେଉଁ ଆସନରୁ କିଏ ଜିତିବ ନବଦାସ ନିଷ୍ପତ୍ତି ନେବେ, ତ ଆପଣଙ୍କର ବି ଦାୟିତ୍ୱ ବନୁଥିଲା ଯେ ନବଦାସଙ୍କ ସହିତ ଯୋଗାଯୋଗରେ ରହିବେ। ଯେଉଁ ଯେତେବେଳେ ଲାଷ୍ଟ ଆମେ ଜାଣିଛୁ ଯେ ସେ ଦାୟିତ୍ୱ ନେଇଛନ୍ତି, ସେ ପାଞ୍ଚଟା କାହାକୁ ଆଉ ତାଙ୍କ ହିସାବରେ ସେ ପାଞ୍ଚଟା ଦିଆଯିବ, ଆମେ ସେତେବେଳେ ଆମେ ଜାଣିଲୁ, ଯେତେବେଳେ ଆଉ କିଛି ନଥିଲା, କିଛି ନଥିଲା, ସବୁ ସରିଯାଇଥିଲା, ସରିଯାଇଛି। ଆଉ ଗୋଟେ ଗଣମାଧ୍ୟମଙ୍କ ଆଗରେ କହୁ କହୁ କାନ୍ଦି ପକାଇଥିଲେ, କ'ଣ ପାଇଁ କାନ୍ଦି ପକାଇଥିଲେ? ଆପଣ ପରା ରାଜନେତା। ଆଜ୍ଞା, ଯେହେତୁ ମୁଁ ଖଟିଥିଲି ଦିନ ରାତି, ଯେଉଁଟାକି ପୁରା ପରିବାର ବି ଛାଡ଼ିବାକୁ ପଡ଼ିଥିଲା, ମୁଁ ଗୋଟିଏ ଦିନ ବି ମୁଁ ଛୁଆକୁ ପାଠ କେତେ ପଢ଼ୁଛି ମୁଁ ଦେଖିନଥିଲି, ଏମିତିକି ତାର ଏକ୍ଜାମ୍ କେଉଁ ଦିନ ହେଉଛି ମୁଁ ସେ ଛୁଆର ଗୋଟେ ଦିନ ମୁଁ ଦେଖିନି। ଗୋଟେ ପୁଅ ପ୍ଲସ୍ ଟୁ ପଢି ସାରିଦେଲା, କିନ୍ତୁ ମୁଁ ଗୋଟେ ଦିନ ବି କେଉଁଟା ତାର ଭୁଲ ହେଲା, ତାର ଆମର ପ୍ୟାରେଣ୍ଟସ୍ ମିଟିଂ ବି ମୁଁ ଗୋଟେ ଦିନ ବି ଯାଇପାରିନି, ତାର କେଉଁଠି ଫେଲ୍ ହେଉଛି କି ଭଲ ହେଉଛି କି ଭୁଲ ହେଇଛି, କେବଳ ଦଳ ପାଇଁ, ଦଳ ପାଇଁ, ରାଜନୀତି ପାଇଁ ଦିନ ରାତି ଆପଣ ପଚାରିବେ, ଆମର ଗାଁ ଗଣ୍ଡା ଗୋଟିଏ ବି ଦିନ ବି ମୁଁ କେଉଁଠି ନଥିବି, ଆପଣ ଯେଉଁଠି ବି ମୋତେ ଦେଖିବା ପାଇଁ ନ ପାଇଲେ କିନ୍ତୁ ଆପଣ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ବି କରିପାରିଲେନି ଶେଷରେ, ସେଇଟା ଆହୁରି ଦୁଃଖ।
ଯେ ମୋତେ ଜାଣିପାରିଲେନି ନା ମୁଖ୍ୟମନ୍ତ୍ରୀ ଜଣେ ନେତ୍ରୀ ଅଛି କହିବି ବୋଧେ ଜାଣୁଛନ୍ତି କି ନାହିଁ। ଆମେ ସେମିତି ବି କାମ କରୁଛୁ। ଦଳର କୌଣସି ତୁଙ୍ଗ ନେତା ଥରୁଟି ଆପଣଙ୍କୁ ଫୋନ୍ କରିଛନ୍ତି? ନା। ଦେଖନ୍ତୁ 19 ବର୍ଷର ଗୋଟେ ସ୍ଥିର ସରକାର, ବିଜେଡି ସରକାର, ସେଇ ଦଳରେ ଆପଣ ଥିଲେ, ତ ଆପଣ ନିଶ୍ଚିତ ଭାବରେ ସରକାରଙ୍କ ଉପଲବ୍ଧି ସମ୍ପର୍କରେ କହିଥିବେ ସୁନ୍ଦରଗଡ଼ରେ। ଆଜ୍ଞା। କେନ୍ଦ୍ର ସରକାରର ବିଫଳତା ସମ୍ପର୍କରେ କହିଥିବେ ସୁନ୍ଦରଗଡ଼ରେ। ଏବେ ଆପଣ ଓଲଟା କହିବେ। ଲୋକ କହୁଛନ୍ତି ଆମକୁ ସରକାର ତ ଆମ ନିଜ ପଇସାରେ ସରକାର ହୁଏ। ଆମେ କୁସୁମ ଟେଟେକୁ ଚାହୁଁ ଯିଏକି କାମ କରିବ ଆମର। କିନ୍ତୁ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ, ଆଜ୍ଞା, ଯିଏ ବିଜେଡ଼ିରୁ ସେଠି ଟିକେଟ୍ ପାଇଛନ୍ତି ଯୋଗେଶ ସିଂ, ଆଜ୍ଞା, ସେ ତ ଏଥର ରାଜ୍ୟ ସରକାରଙ୍କ ଉପଲବ୍ଧି ବଖାଣିବେ, ଆଜ୍ଞା, କେନ୍ଦ୍ର ସରକାରଙ୍କ ବିଫଳତା ବଖାଣିବେ, ତ କୁସୁମ ଟେଟେ ପାଖରେ ପ୍ରସଙ୍ଗ କ'ଣ? ପଥର ଗାଡ଼ି ଗାଁ ଗଣ୍ଡାରେ ପହଞ୍ଚିବ କାମ, ସେଟା ଲୋକ ବିଶ୍ୱାସ କରନ୍ତି। ବଖାଣି ଦେଲେ ଆଉ ହୁଏନି, ସେମିତି ସବୁ ସରକାର କରନ୍ତି। କୁସୁମ ଟେଟେ ଯେଉଁ ଜନସମ୍ପର୍କ ରଖିଛନ୍ତି ଲୋକଙ୍କ ସହିତ, ସେଇଟା ହିଁ ଆଧାର ହେବେ ନିର୍ବାଚନ ଲଢ଼ିବା ପାଇଁ। ସେ ଆଧାରରେ ନିର୍ବାଚନ ଲଢ଼ିବେ, ଦମ୍ଭ ଅଛି ଜିତିବେ, ବାଜିମାତ କରିବେ, ବିରୋଧୀଙ୍କୁ ମାତ ଦେବେ, ଇଏ ଦମ୍ ଅଛି। ଶ୍ରୀମତୀ ଟେଟେ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଏବେ ଆମର ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି। ମୁଁ ଗୋଟିଏ ପ୍ରଶ୍ନ ପଚାରିବି, 2ଟି ଉତ୍ତର ଥିବ, ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଆପଣଙ୍କୁ ସବୁଠୁ କେଉଁ ରଙ୍ଗ ଭଲ ଲାଗେ? ଏ ଶାଗୁଆ, ବି ଗେରୁଆ। ଏବେ ମୋତେ ଗେରୁଆ ଭଲ। ଦ୍ୱିତୀୟ ପ୍ରଶ୍ନ, ଆପଣ ବିଜେଡ଼ି ଛାଡ଼ିବା ପାଇଁ ଦାୟୀ କିଏ? ଏ ନବ ଦାସ, ବି ଯୋଗେଶ ସିଂ। ନବ ଦାସ ହିଁ କୁହାଯିବ। 3 ନମ୍ବର ପ୍ରଶ୍ନ, ଆପଣ ନିର୍ବାଚନ ଜିତିଲେ ବିଧାୟିକା ହେବେ, ହାରିଲେ ଏ ବିଜେପି କର୍ମୀ ହେବେ, ବି ନା ବିଜେଡ଼ି ମୁହାଁ ହେବେ? ବିଜେପି, ବିଜେପି କର୍ମୀ ହେବେ। ଧନ୍ୟବାଦ ଶ୍ରୀମତୀ ଟେଟେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ସୁନ୍ଦରଗଡ଼ର ଗତକାଲିର ବିଜେଡ଼ି ନେତ୍ରୀ ଶ୍ରୀମତୀ କୁସୁମ ଟେଟେ, ଆଜିର ବିଜେପିର ବିଧାୟିକା ପ୍ରାର୍ଥୀ। ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି, ତାଙ୍କର ମୁଖ୍ୟ ଆଧାର ହେଉଛି ଜନସମ୍ପର୍କ। ତାଙ୍କର ଆଶା ଅଛି ବିରୋଧୀଙ୍କୁ ମାତ ଦେବେ ଏବଂ ସେ ନିର୍ବାଚନରେ ବାଜିଗର ହେବେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।